ସାଙ୍ଗ ବସିଛୁ ହଁ ମୁଁ ଗୋଟେ କଥା ପଚାରିବି ମତେ କହିବୁ ନା? କହୁନୁ କହ। ମୁଁ ଆକ୍ଚୁଆଲି ବୁଝିପାରୁନି ଗୋଟେ କଥା। ଏଇ ଯୋଉ ବାହାଘର ସିଜିନ ଚାଲିଛି ହଁ। ହେଲା, ବାହାଘର ଦିନ କନ୍ୟା କାନ୍ଦେ କିନ୍ତୁ ବର କଣ ପାଇଁ କାନ୍ଦେନି? ଆବେ ତୁ ଏଇଟା ଜାଣିନୁ? କଣ? ଆଉ ବାହାଘର ଦିନ ସିନା କନ୍ୟା କାନ୍ଦେ, ହଁ। ହେଲେ ବାହାଘର ପରଠୁ ବା ସବୁଦିନ ବର କାନ୍ଦେ। ଆଏ କେମିତି? ଭାବିଲୁ ଟିକେ। रुको जरा सबर करो। ଏଇ ନେ ଏ କଟଟା ବି ବାଜିଦବୁ। ଏଇ ନେ ଏଇଟା ବି ସଫା କରିଦବୁ। କାହିଁକି ବାହା ହଉଥିଲି? ଏବେ ଜାଣିପାରିଲୁ ତ? କଣ କହିଲୁ ବେ ସାଙ୍ଗ? ଟୁକା ମାନଙ୍କ ବେଳ ଖରାପ।